ପୌଷ ମାଘ ବୁଡ଼ିଲେ ସୂରୁଜ ଥରୁଚି ଦେହଟି ଲାଗେ ସତେ ମାଡ଼ି ଆସୁଛି ବାଘ। ଶୀତଳ ବା ଥିରି ବହୁଛି ଉତ୍ତର ଦିଗରୁ ଶୀତ ବାସ ଲୋଡ଼ା ପଡ଼ୁଛି ଆହା। ସକାଳ ଖରା କାଟୁନାହିଁ ଜମା ଲାଗୁଛି ନରମ, କାଟୁନାହିଁ ଜମା ଲାଗୁଛି ନରମ, ହେମାଳ ସତେ କି କଲିଜା ଥରା। ବଗିଚା ଶୋଭା ଡାଲିଆ ସେବତୀ ଗେଣ୍ଡୁ ଗଲା ପରେ ଦିଶୁଛି ଆହା ସେ କି ମନ ଲୋଭା। ସୋରିଷ କ୍ଷେତ ଭାରି ମନୋରମ ଦିଶେ ନଦୀ ପଠା ସୁନା ରଙ୍ଗୀ ଢେଉ ତୋଳଇ ସେତ। ଅମଳ ବେଳ ଧାନ କଟାକଟି ଚାଲିଛି ବୋଲିକି ବିଲରେ ଜମୁଛି ଚାଷୀଙ୍କ ମେଳ। ମକର ମେଳା ନାଚରେ ଗୀତରେ ଆଦିବାସୀ ପିଲା ଆନନ୍ଦେ କଟୁଛି ପରବ ବେଳା। ମୁକୁତା ଟୋପା ସାରା ରାତି ଏବେ ଘାସ ପତରରେ ପଡ଼ୁଛି ଶିଶିର ଥୋପାକୁ ଥୋପା। ଶୁଖିଲା ବାଟ ପାଳଙ୍ଗ ଟମାଟୋ କୋବି ବାଇଗଣ, ପାଳଙ୍ଗ ଟମାଟୋ କୋବି ବାଇଗଣ ପନିପରିବାର ବସୁଛି ହାଟ। ଦିନଟି ସାନ ବୁଡ଼ିଗଲେ ବେଳ ଶୁଭୁଛି ନାନାଦି ପକ୍ଷୀମାନଙ୍କର ମଧୁର ଗାନ। ମିତରେ ମିତ ହେମନ୍ତଟି ଏବେ ନେଇଛି ବିଦାୟ, ହେମନ୍ତଟି ଏବେ ନେଇଛି ବିଦାୟ। ଗାଁକୁ ଆମରି ଆସିଛି ଶୀତ, ଗାଁକୁ ଆମରି ଆସିଛି ଶୀତ, ଗାଁକୁ ଆମରି ଆସିଛି ଶୀତ। ଧନ୍ୟବାଦ। ମୁଁ ସୁଶାନ୍ତ ପରିଡ଼ା, କବି ପ୍ରାଧ୍ୟାପକ ଡକ୍ଟର ସଚିଦାନନ୍ଦ କର।